ହସଭରା ଜୀବନ ଏକାତାର ସପନ, ନିଜ ସ୍ୱାର୍ଥ ସାଧନ ତ୍ୟାଗିଛି ତା ମନ। ହସାଇ ସବୁଦିନ କରେ ସୁଖ ବଣ୍ଟନ, ଚାହେଁ ନା କେବେ ଧନ, ଖୋଜେ ସର୍ବଦା ମାନ। ସପରିବାର ଜନ ଅଟନ୍ତି ତାର ପ୍ରାଣ, ଆତ୍ମୀୟ ପାଇଁ ତ୍ରାଣ ଖାଇଅଛି ସେ ରାଣ। ତା ମଧୁର ବଚନ ଶୁଣେ ବସି ଦୁର୍ଜନ, ପ୍ରୀତିଭରା ନୟନ ଜାଣେ ସଭିଙ୍କ ମନ। ତାରି ଓଠର ଗାନ ଅଟେ ଅମୃତ ସ୍ୱନ, ସେ ତ ଗୌର ବଦନ ଅତୁଲ୍ୟତା ମୋହନ। ପୂଜିଲେ ତା ଚରଣ ସାର୍ଥକ ହୁଏ ପ୍ରାଣ, ପଶିଲେ ତା ଶରଣ ଆଶା ହୁଏ ପୂରଣ। ଅପାରତା କରୁଣା ବିଶାଳତା ଭାବନା, ତାରି ଆଶିଷ ବିନା ନ ମିଳେ ଖଣ୍ଡେ ଦାନା। କରିଲେ ତା ଭଜନ ମିଳେ ନୂଆ ଅୟନ, ନୁହେଁ ସେ ଭଗବାନ ଅଟେ କିନ୍ତୁ ମହାନ। କରେ ନା କାହା ହାନି ସଦା ସତ୍ୟ ତା ବାଣୀ, ପୂର୍ଣ୍ଣିମାର ରଜନୀ ଅଟେ ମୁକୁତା ମଣି। ଅପୂର୍ବ ସ୍ପର୍ଶ ପାଣି ସେ ତ ଶାନ୍ତି ପ୍ରଦାନୀ, ନ ଜାଣିବି ସେ ଗୁଣୀ ଅଟେ ସଭିଙ୍କ ରାଣୀ। ସେ ତ ଓଡ଼ିଆ ଘରଣୀ ଅସରତା କାହାଣୀ, ସେ ପରା ମୋ ଜନନୀ ନାଁଟି ତାର ମଲୁଣୀ। ସେ ପରା ମୋ ଜନନୀ ନାଁଟି ତାର ମଲୁଣୀ।